ଅମନ ଲାଗେ ନା, ମୁଁ ରୁଟି କରିଦେବି, ତୁ ଖାଇବୁ। କାହିଁ ଗନ୍ଧିଆ ହାତ ମାରି ଦଉଛୁ? ତୋତେ ଭୋକ କଲାଣି ନା? ଆଉ ତୋ ବାବାଙ୍କୁ ଆଜି କହିଛୁ କଣ ଆଣିଦେବେ? ଆଇସ୍କ୍ରିମ ଆଣିଦେବେ। ଆଉ ମାମା ଅଫିସରୁ ଆସିଲା ବେଳକୁ କଣ ଆଣିଦବ? ଚକୋଲେଟ। ତୁ ସବୁ କହିଦେଇଛୁ ନା? ମୋ ସୁନା ପୁଅଟା। ନାଇଁ, ତମେ କଲେ ହବନି, ସବୁ ହାତରେ ଅଟା ଲାଗିଯିବ, ହାତ ଖରାପ ହେଇଯିବ। ଦେଖ, ମୁଁ କରିଦେବି। ହଉ, ସେତିକି, ଆଉ ନିଅନି, ହେଲା? ସେତିକିରେ କର। ଆରେ ପ୍ରିୟା, ହଁ ହଁ, ନମସ୍କାର। ଆ, ଏଇଠି ବସ, ଆ। ଆଉ କେମିତି ଅଛୁ କହ? ମୁଁ ଭଲ ଅଛି ମା, ନମସ୍କାର। କେମିତି ଅଛ? କେମିତି ଅଛୁ? କେତେ ଦିନ ପରେ ଆସିଲୁ? ତମେ ତ ଜାଣିଛ, ଅଫିସରେ ଛୁଟି ମିଳୁନି। ଆଜି ଛୁଟି ଥିଲା, ସେଥିପାଇଁ ତମକୁ ଦେଖା କରିବା ପାଇଁ ପଳେଇ ବସ, ମୁଁ ତୋ ପାଇଁ ଚା ନେଇକି ଆସୁ। ନାଇଁ, ତମେ ବସ, ମୁଁ ଏବେ ଚା ପିଇବିନି, ମୁଁ ଘରୁ ଆସିଛି। ମା, ଯେତେବେଳେ ଦେଖିବ ତମେ କାମ କରିଥାଉଛ। ଏଇଟା କାମ କରିବାର କଣ ତମ ବୟସ? ତା ଛଡା ଏଇ ଛୁଆଟା ଯେତେବେଳେ ଦେଖିବ ତମକୁ ଜଞ୍ଜାଳରେ ଲଗେଇ ଥାଉଛି। ଆରେ, ବସି ବସି ବୋର ହଉଥିଲି। ତୋ ଭାଉଜ ଆସିଲେ କେତେ କାମ କରିବ, ସେଇଥିପାଇଁ ଅଟାଟା ଦଳି ଦଉଥିଲି। ସିଏ ଆସିଲେ ରୁଟି କରିବ। ମା, ଏଇଟା ତମର କଣ କାମ କରିବା ବୟସ? ତମେ କାମ ଛାଡିଦିଅ। ବର୍ତ୍ତମାନ ତ ଭାଇ ଭାଉଜ ଭଲ ଜବରେ ଅଛନ୍ତି। ଆଉ ସେମାନେ କଣ ଗୋଟେ କାମବାଲି ରଖିପାରୁନାହାନ୍ତି ଯେ ତମକୁ ଏଇ ଘରର ଗୋଟେ କାମବାଲି ବନେଇ ସାରିଲେଣି? ତୁ ଏମିତି କଣ କହୁଛୁ? ତମେ ତ ଭାଉଜଙ୍କ ଏ ବିଷୟରେ କିଛି କହୁନ। ଆଜି ଭାଉଜ ଆସନ୍ତୁ, ମୁଁ ତାଙ୍କ ସହିତ ଏ ବିଷୟରେ କଥା ହେବି। ପ୍ରିୟା, ଘରର ସବୁ କାମ ତୋ ଭାଉଜ କରିଦେଇକି ଯାଉଛି। ଘରର ଯଦି ଆଉ କିଛି ଛୋଟ ମୋଟ କାମ ରହିଗଲା, ମୁଁ ଟିକେ କରିଦଉଛି, ମୋ ଗୋଡ଼ ହାତ ବି ଚଳିବ। ତା ଛଡ଼ା ପିଲାଟି ଅଛି ବୋଲି ମୁଁ ତା ସହିତ ସମୟ ମୋର ଟାଇମ୍ ପାସ୍ ହେଇଯାଉଛି। ସିଏ ଟିକେ ଆଜି ମା ଏଇଟା କରିଦେ, ମା ସେଇଟା କରିଦେ କହିଲେ ମୋ ହାତ ଗୋଡ଼ ଚାଲୁଛି, ନହେଲେ ତ ମୁଁ ମୋର ହାତ ଗୋଡ଼ ଯୋଡ଼ିକି ବସିଥାନ୍ତି। ଆଉ ତୁ ଯେ ଭୁଲିଗଲୁ କି? ତୁ ଯେତେବେଳେ ତୋ ପିଲାକୁ ମୋ ପାଖରେ ଛାଡ଼ି ଦେଇକି ଯାଉଥିଲୁ, ସେତେବେଳେ ତ କାହିଁ ଭାବୁନଥିଲୁ ଯେ ମୁଁ ମୋ ମା ହଇରାଣ ହେଇଯିବ ବୋଲି। ଆଉ ଆଜି ବଡ଼ଲୋକ ହେଇଗଲୁ, ତୋ ଭାଇର ପିଲାମାନଙ୍କୁ ମୁଁ ଟିକେ ରଖିଦେଲା ବେଳକୁ ତୋ ଦେହ ସହୁନି। କଣ ନା, ତୁ ଏତେ କାମ କରୁଛୁ, ପିଲା ସମ୍ଭାଳୁଛୁ, ନିଜ ଛୁଆ ସହିତ ଖେଳିଲେ କଣ ଅସୁବିଧା? ତାପରେ ନିଜ ଘର କାମ କଲେ କଣ ମୁଁ କାମବାଲି? ଶୁଣ ପ୍ରିୟା, ତୁ ଏବେ ବଡ଼ ହେଇଗଲୁ। ତୋ ଶାଶୁ ଶ୍ୱଶୁରଙ୍କ ପାଖରେ ତୋ ପିଲାମାନେ ରହୁଛନ୍ତି, ସେଥିପାଇଁ ଆଉ ତୋତେ କିଛି ଜଞ୍ଜାଳ ଲାଗୁନି। ଆଉ ମୁଁ ଯେତେବେଳେ ତୋ ଛୁଆକୁ ରଖୁଥିଲି, ସେତେବେଳେ ମୋ ଦୁଃଖ ଦେଖାଯାଉନଥିଲା। ଏବେ ତ ତୋ ଶାଶୁ ଶ୍ୱଶୁର ପାଖରେ ତୋ ଛୁଆ ରହୁଛନ୍ତି ନା, ଆଉ ସେମାନେ ହଇରାଣ ହଉନାହାନ୍ତି, ସେମାନଙ୍କର କିଛି ଚିନ୍ତା ନାହିଁ। ଖାଲି ମାଆର ଦୁଃଖ ତୋତେ ଦେଖାଯାଉଛି। ଶୁଣ, ମୁଁ ମୋ ଘର କେମିତି ସମ୍ଭାଳିବା କଥା ମୁଁ ସମ୍ଭାଳୁଛି। ତୁ ତୋ ଘର ସମ୍ଭାଳ। ତୁ ମୋ ପାଇଁ ଚିନ୍ତା କରିବା କିଛି ଦରକାର ନାହିଁ। ମା, ମୁଁ ତ ତମ ଭଲ ପାଇଁ କହୁଥିଲି। କେତେ ଗରମ ହଉଛି! ଆରେ ପ୍ରିୟା, ତମେ କେତେବେଳେ ଆସିଲ? ତମେ ଆସିଛ ବୋଲି ଜାଣିଥିଲେ ମୁଁ ବାହାରୁ କିଛି ଟିଫିନ ଟିକେ ନେଇକି ଆସିଥାନ୍ତି। ଭାଉଜ ନମସ୍କାର, ମୁଁ 2 ଘଣ୍ଟା ହେଲା ଆସିଲି। ମାଙ୍କର ତମର କେତେ କଥା ହେଇସାରିବଣି, ମୁଁ ସବୁ ମିସ୍ କରିଦେଲି। ସାରିଲୁଣି। ସେ କେତେ ଦିନ ପରେ ଆସିଛି ନା, ତାର ସବୁ କୋର୍ସ ଭୁଲି ଯାଇଛି। ସେଥିପାଇଁ ତାକୁ ବସିକି ପାଠ ପଢଉଥିଲି। ନହେଲେ ସେ ସବୁ ଭୁଲି ଯାଉଛି। ଆହୁରି ବହୁତ କିଛି ଶିଖିବାର ଅଛି, ତାକୁ ବସି ଶିଖଉଥିଲି। ପ୍ରିୟା, ମା ଭଲ ପାଠ ପଢାନ୍ତି, ମନ ଦେଇ ପାଠ ପଢୁଥାଅ। ହଉ, ଠିକ ଅଛି, ତମେ ଦି ଜଣ କଥା ହଉଥାଅ। ମୁଁ ଯାଉଛି, ଗୋଡ଼ ହାତ ଧୁଆ ଧୁଇ ହେଇକି କିଛି ଟିଫିନ ବନେଇକି ନେଇକି ଆସୁଛି। ମୁଁ ଆସୁଛି ପ୍ରିୟା। ଭାଉଜ କେତେ ଭଲ, ତୋ ବିଷୟରେ କେତେ ସୁନ୍ଦର ଚିନ୍ତାଧାରା, ତୋ ସହିତ କେମିତି ସୁନ୍ଦର ସୁନ୍ଦର କଥା ହଉଛି। ଆଉ ଆଜି ଯଦି ତୋ କଥା ସବୁ ଶୁଣି ଦେଇଥାନ୍ତା ନା, ତାହେଲେ କ'ଣ ହେଇଥାନ୍ତା ଭାବିଲୁ? ସେ ତୋ ବିଷୟରେ କ'ଣ ଚିନ୍ତା କରିଥାନ୍ତା? ଏମିତି ହସ ଖୁସିରେ ରହିଲେ ଘର ଯୋଡ଼ି ହେଇକି ରହିବ, ନହେଲେ ଭାଙ୍ଗିଯିବ। ସେଥିପାଇଁ ତୋ ଚିନ୍ତାଧାରା ସବୁ ବଦଳାଇବାକୁ ଚେଷ୍ଟା କର। ସରି ମା। ଆଜିକାଲି ସବୁ ବୋହୂମାନଙ୍କୁ ତୁ ଦେଖୁଥିବୁ, କେମିତି ସବୁ କବାଟରେ ତାଲା ପକେଇ ଦେଇକିରି ଯାଉଛନ୍ତି। କିନ୍ତୁ ଦେଖ ମୋ ବୋହୂକୁ, ସିଏ ପୁରା ଘର ଦାୟିତ୍ୱ ମୋ ଉପରେ ଛାଡ଼ିକି ଯାଉଛି। କାହିଁକି ନା ତାର ମୋ ଉପରେ ବିଶ୍ୱାସ ଅଛି, ଆଉ ସିଏ ମୋତେ ମାଲିକାଣୀ ଭାବୁଛି। ଆଉ ତୋ ଭଳିଆ କାମବାଲି ବୋଲି ସିଏ ମୋତେ କହୁନି। ମୁଁ ଏ ଘରର କାମବାଲି ନୁହଁ, ମୁଁ ହେଉଛି ମାଲିକାଣୀ। ପୁଅ ବୋହୂ ବହୁତ ଭଲ, ମୋର ବହୁତ ସେବା ଯତ୍ନ କରୁଛନ୍ତି। ମୁଁ ଏଇଠି ବହୁତ ଖୁସିରେ ଅଛି। ସେଥିପାଇଁ ମୁଁ ଏ ଘରର କାମବାଲି ନୁହଁ, ମୁଁ ଏ ଘରର ହେଉଛି ମାଲିକାଣୀ। ମା, ତମେ ଠିକ କହିଛ।